ওম নম ভগৱী বাচুদেৱায় নম নমস্কাৰ বন্ধুকণ বন্ধুগণ আপোনালোক আমাৰ ইউটিউব চেনেল কু স্বাগত বন্ধুক আজি আমি আপোনালোক কয় সাত তাৰিখ বিষয়ে কি সাত তাৰিখৰ দিনটি আপোনালোকৰ কিপৰিস্তৰ বিচেচ ভাৱেৰে কিপৰি কটিব তাৰ যদি কয় কেও কে আপোনাক ফাইদা হ'ব কেও জিনিছৰে আপোনাক সাৱধানীয়তা অৱলম্বন কৰিব পাৰিব আপোনালোক লভ লাইফ কিপৰি ৰ କ୍ୟାରିୟର କିପରି ରହିବ ବିଜନେସ୍ ଆଉ ବ୍ୟାପାର କିପରି ରହିବ ତା' ସହିତ ସ୍ୱାସ୍ଥ୍ୟର କିଛି ମହତ୍ଵପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କ ଭିଡ଼ିଓରେ କହିବୁ ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳାଦାୟକ ସାବ୍ୟସ୍ତ କରିପାରିବେ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟର ସହ ଆମର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କି କେମିତି ରହିବ ଆପଣଙ୍କ ପାଇଁ ସାତ ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ଆମେ କହିବା ତ ଫ୍ରେଣ୍ଡସ୍ ଆଜି କୌଣସି କାର୍ଯ୍ୟକୁ ନେଇକି ଭଲ ସଫଳତା ପ୍ରାପ୍ତ ହେବାର ସମ୍ଭାବନା ବନୁଅଛି ଯଦି ଆପଣ କୌଣସି ବି ପ୍ରକାରର କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ପାଇଁ ଚେଷ୍ଟା କରୁଥିଲେ

ତା ସହିତ ଯେଉଁ ସମାଚାରକୁ ପ୍ରାପ୍ତ କରିବା ପାଇଁ ଆପଣ କାଫି ସମୟରୁ ପ୍ରୟାସ କରି ଆସୁଥିଲେ ଆଜି ସେସବୁରେ ଆପଣଙ୍କୁ ବିଶେଷ ଭାବରେ ସଫଳତା ମିଳିବ କେବଳ ନିଜର କାର୍ଯ୍ୟକୁ ଯୋଜନା ବୁଦ୍ଧ ରୂପରେ କରିବା ପାଇଁ ଟ୍ରାଏ କରନ୍ତୁ ଚାକିରୀ ପାଇଁ ଦିଆଯାଇଥିବା ପ୍ରତିଯୋଗୀ ପରୀକ୍ଷାର ପରିଣାମ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ତା ସହିତ ଆପଣ ନିଜର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ରଚିତ ରହିବେ ଆପଣଙ୍କୁ ସଫଳତା ଅବଶ୍ୟ ହିଁ ପ୍ରାପ୍ତ ହେବ ଜ୍ଞାନବଦ୍ଧକ ପୁସ୍ତକକୁ ପଢ଼ିବାରେ ଆପଣ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବେ ତା ସହିତ କୌଣସି ଆଧ୍ୟାତ୍ମିକ ଆଉ ପ୍ରତିଷ୍ଠିତ ବ୍ୟକ୍ତିର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମାର୍ଗଦର୍ଶନ ପ୍ରଦାନ କରିବ ସାମାଜିକ ରାଜନୈତିକ ଗତିବିଧିରେ ଆପଣ ଦୂରତା ବନେଇକି ରଖନ୍ତୁ ଏଥିରେ ସମୟ ବ୍ୟର୍ଥ ହେବା ପରିବର୍ତ୍ତେ ଆଉ କିଛି ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ନାହିଁ ଦିଲ୍ ଅପେକ୍ଷା ଆପଣ ଦିମାଗରୁ ନିର୍ଣ୍ଣୟ ନେବା ପାଇଁ ଟ୍ରାଏ କରନ୍ତୁ ଏହା ସହିତ ଯଦି କହିବା ଆପଣଙ୍କର ସ୍ୱାଭିମାନ କୌଣସି ବି ପରିସ୍ଥିତିରେ ହିମତ୍ର ସାଥ ଛାଡ଼ିବ ନାହିଁ ଏହା ଆପଣଙ୍କ ପାଇଁ ସବୁଠାରୁ ଅଧିକ ବଡ଼ ସମ୍ପତ୍ତି ରହିବ ସନ୍ତାନଙ୍କ ଶିକ୍ଷା ସମ୍ବନ୍ଧିତ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହେବ ଶିକ୍ଷା ସଂସ୍ଥାନରେ ଯଦି କହିବା ଆପଣଙ୍କର ଧ୍ୟାନ ରହିବ ଅନୁଭବୀ ତଥା ଜିମେଦାରୀ ଲୋକଙ୍କର ମାର୍ଗଦର୍ଶନ ଆପଣଙ୍କୁ ଆହୁରି ଅଧିକ ମଜବୁତତା ବନେଇଦେବ ଯାହା ପାଇଁ ଆପଣଙ୍କୁ ଉଚିତ ପରିଣାମ ମଧ୍ୟ ହାସିଲ ହେବ ଆଉ ଆପଣଙ୍କ ମନ ବହୁତ ହିଁ ପ୍ରସନ୍ନ ରହିବ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି ଭୁଲ କଥାବାର୍ତ୍ତାର ପ୍ରତିକାର କରିବା ଦ୍ୱାରା ଓ କାରଣରେ ଲୋକେମାନେ ଆପଣଙ୍କ ବିପକ୍ଷରେ ଆସିବେ ଆଉ ଆପଣଙ୍କୁ ସବୁ କାର୍ଯ୍ୟ ବହୁତ ହିଁ ସମ୍ଝତା ଆଉ ଗଭୀରତାର ସହ କରିବାର ଆବଶ୍ୟକ ରହିଛି ଟିକେ ବି ଭୁଲ ବୁଝାମଣାର ପରିମାଣ ଆପଣଙ୍କୁ ଘାତକ ହୋଇପାରେ ଏଥିପାଇଁ କୌଣସି ସମ୍ପର୍କିତଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟେନସନରେ ରହିପାରନ୍ତି ବିଦ୍ୟାର୍ଥୀମାନେ ହ୍ରାସ ପରିହାସ ଏବଂ ମନୋରଞ୍ଜନ ଆଦି ବ୍ୟର୍ଥ କାମରେ ପଡ଼ିକି ନିଜର କାମରେ ସମ୍ଝୋତା ଆଦୌ କରନ୍ତୁ ନାହିଁ ପଇସାର ମାମଲାରେ ବିଶେଷ ଭାବରେ କାହା ଉପରେ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ ତା ସହିତ ରାଜନୀତି ମାମଲାରେ କାର୍ଯ୍ୟରେ ବହୁତ ଅଧିକ ସାବଧାନ ରହିବାର ଆବଶ୍ୟକତା ରହିଛି ଏହା ସହିତ କୌଣସି ନୂଆ ନିବେଶ କରିବା ପୂର୍ବରୁ ଆପଣ ଭଲ ଭାବରେ ଯାଞ୍ଚ ପଡ଼ତାଳ କରି ନିଅନ୍ତୁ ଏ ସମୟରେ ଆର୍ଥିକ ସ୍ଥିତି କିଛି ମନ୍ଦ ଆପଣଙ୍କର ରହିପାରେ ଘରର ବଡ଼ ବୃଦ୍ଧ ବା ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟର আপনার বিশেষ রূপে ধ্যান রাখবার আবশ্যকতা রয়েছে অজনা এবং অপরিচিত লোক দ্বারা ব্যবহারের লেণদেণে সাবধান রাখবার বিশেষ আবশ্যকতা রয়েছে খরচ উপরে আপনার নিয়ন্ত্রণ রাখত এদারা আপনার আর্থিক স্থিতি কাফি টাইম পর্যন্ত সুধুযোগ তাস্ত ঘৰৰ লোক ভিতরে কোনসি হালকা ফুলকা নোকঝোক বা মতভেদর স্থিতি মধ্যে আপনার উৎপন্ন হয়ে পড়ে କୌଣସି ସମ୍ପର୍କିତଙ୍କ ସମ୍ବନ୍ଧିତ କୌଣସି ଅପ୍ରିୟ ସମାଚାର ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସଂଯମତା ବନେଇକି ରଖିବା ଅତି ଆବଶ୍ୟକତା ରହିଛି ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ ଆଜି କିପରି ରହିବ ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି ସେମାନଙ୍କ ଜୀବନରେ କୌଣସି ପ୍ୟାରା ସାଥୀ ଆସିପାରନ୍ତି ତା ସହିତ ନିଜର ପ୍ରେମ ଜୀବନକୁ ଗଭୀରତା ଦେବା ଏବଂ ଜଣେ ଆଉ ଜଣଙ୍କୁ ବୁଝିବାରେ ଦିନ ଆସିଯାଇଛି জীৱনসাথীৱাৰজনৰ আপোনালোকৰ আত্মবল আত্মবিশ্বাস বঢ়াইদেৱ আৰু আপোনাৰ চিন্তামুক্ত নিজৰ সবু কাৰ্যান প্ৰদান কৰোঁ দাম্পত্য সম্বন্ধৰে আপোনালোকৰ মধুৰতা আছে পৰিবাৰৰ প্ৰাথমিকতা আপোনালোকৰ বনি যাব জীৱনসাথী আপোনালোকৰ পৰিস্থিতিৰে পূৰ্ণ ৰূপে সহযোগ প্ৰদান কৰো তাতে একাগ্ৰতা ঘৰৰ বৃদ্ধ লোকৰ আশীৰ্বাদ ଏ ସମୟରେ ଆପଣଙ୍କର ଆତ୍ମବିଶ୍ୱାସକୁ ବିଶେଷ ଭାବରେ ବଢ଼ାଇବ ତା ସହିତ ପରିବାରରେ ଏ ଦିନରେ ଶାନ୍ତିର ବାତାବରଣ ରହିବ ସନ୍ତାନଙ୍କର ଖୁସି ଏବଂ ଅଧ୍ୟୟନ ସମ୍ବନ୍ଧିତ ଜାନକାରୀ ଆପଣ ଅବଶ୍ୟ ନେଇପାରିବେ କୌଣସି ପୁରୁଣା ମିତ୍ରଙ୍କ ମିଶିବା କାରଣରୁ ଖୁସି ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପ୍ରାପ୍ତ ହେବ ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର କିପରି ରହିବ ଏ ଦିନରେ ଆକସ୍ମିକ ଧନଲାଭର ପ୍ରବଳ ଯୋଗ ଆପଣଙ୍କ ପାଇଁ ବନୁଛି ପ୍ରତିସ୍ପର୍ଦ୍ଧା ଉପରେ ଆପଣ ବିଜୟତା ପ୍ରାପ୍ତ କରିବେ ନୂଆ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସମୟ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ ତା ସହିତ କାର୍ଯ୍ୟକ୍ଷେତ୍ରରେ ଯଦି କହିବା କାମର ଅଧିକତା ରହିବ ଆଉ ଦିନ ଆପଣଙ୍କର ଦୌଡ଼ା ଦୌଡ଼ିରେ ଯିବ ଏହା ସହିତ ଆପଣ ପୂର୍ବ କିଛି ଟାଇମରେ ନିଜର ବ୍ୟାପାରରେ ଯାହାବି ପରିଶ୍ରମ ଆପଣ କରୁଥିଲେ ତ କାଫି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ତାର ସକାରାତ୍ମକ ପରିଣାମ ମଧ୍ୟ ହାସିଲ ହେବ ତଥା କାରବାରର ବିସ୍ତାରତ ସମ୍ବନ୍ଧିତ ନୂଆ ଯୋଜନା ମଧ୍ୟ ଆପଣଙ୍କର ବନିବ ଏହା ଆପଣଙ୍କ ପାଇଁ ଅବଶ୍ୟ ହିଁ ଲାଭଦାୟକ ସିଦ୍ଧ ହେବ ବ୍ୟବସାୟରେ ନୂଆ ନୂଆ ପ୍ରୟୋଗ ଦ୍ୱାରା କାମ କରିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିଛି କାରଣ ବର୍ତ୍ତମାନ ସ୍ଥିତି କାରଣରୁ କାର୍ଯ୍ୟରେ ପରିବର୍ତ୍ତନ ଆପଣଙ୍କୁ ନିହାତି ଭାବରେ ଦେଖିବାକୁ ମିଳିବ ଯଦି ଆପଣ ଭୂମି ଆଦିରେ ନିବେଶ କରିବାର ପ୍ରୋଗ୍ରାମ୍ ବନେଇ ରଖୁଛନ୍ତି ତ ଆପଣ ସେସବୁରେ ନିବେଶ ମଧ୍ୟ କରିପାରିବେ ଏ ଟାଇମ୍ ଆପଣଙ୍କର କାଫି ଅନୁକୂଳ ଭରା ରହିବ যা আগকু আপোনালোক বহুত লাভদায়ক সিদ্ধ হ'ব ফ্ৰেণ্ড আচন্তু জানিবা এইদিনৰে আপোনালোকৰ স্বাস্থ্য কিপৰিব ফ্ৰেণ্ডছ এদিনৰে আপোন আপোনৰৰ ক্ষমতা বনাইকি ৰখিকি নিজৰ সব কাম কু পূৰা শাৰীৰিক ক্ষমতাৰ চুৰাই ট্ৰাই কৰবে তাচিত আপোনালোকৰ স্বাস্থ্য বহুত ভাল এই দিনৰে ৰজু চিন্তা মুক্ত কাফি উৰ্জাৱান বুলি অনুভৱ কৰবে ତା' ସହିତ ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଏବେ ଆସନ୍ତୁ ଜାଣିବା କି ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଆଜି ଆପଣ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ ଉପାୟ ବିଷୟରେ କହିବୁ ତ ଉପାୟ ସ୍ୱରୂପ ଆଜି ଆପଣ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ ତା ସହିତ ଘରର ଇସାଣ କୋଣରେ ଘିଅ ଦୀପ ଏବଂ ତେଲ ଦୀପଟିଏ ପ୍ରଜ୍ବଳନ କରନ୍ତୁ यद्वारा सबै नकारात्मक शक्ति र विनाश आपूर्म प्राप्ति हो आज भिडियो आउनु केमिति लाग्ला ममेन्ट गरिक जना च्याने नसिसे च्यानेकु सब्सक्राइब धन्यवाद